ସମର୍ପଣ ଓ ଯୋଗ। ସମର୍ପଣ ହେଉଛି ତୁମ ଦ୍ୱାରା ନିଆଯାଇଥିବା ଏକ ସିଦ୍ଧାନ୍ତ, ଯାହାଫଳରେ କି ତୁମେ ତୁମ ଜୀବନର ଦାୟିତ୍ୱ ଭଗବାନଙ୍କୁ ଦେଇଦେଇଥାଅ। ଏପରି ସିଦ୍ଧାନ୍ତ ନ ନେଲେ ତୁମ ଦ୍ୱାରା ଆଉ କିଛି ହେବା ସମ୍ଭବ ନୁହେଁ। ତୁମେ ଯଦି ସମର୍ପଣ ନ କର, ତାହାହେଲେ ତୁମ ଦ୍ୱାରା ଆଉ ଯୋଗ କରିବା ପ୍ରଶ୍ନ ଉଠୁନାହିଁ। ଏହି ସମର୍ପଣ ପରେ ପରେ ହିଁ ସବୁ କଥା ସ୍ୱାଭାବିକ ଭାବେ ଆସେ, କାରଣ ସମର୍ପଣ ସହିତ ହିଁ ସମଗ୍ର ପ୍ରଣାଳୀଟି ଆରମ୍ଭ ହୋଇଯାଏ। ତୁମ ଜ୍ଞାନ ଦ୍ୱାରା କିମ୍ବା ଭକ୍ତି ଦ୍ୱାରା ସମର୍ପଣ କରିପାର। ତୁମ ଭିତରେ ଏପରି ଏକ ଶକ୍ତିଶାଳୀ ବୋଧ ଜାଗି ଉଠିପାରେ ଯେ ଈଶ୍ୱର ହିଁ ଏକମାତ୍ର ସତ୍ୟ ଏବଂ ଏକମାତ୍ର ଉଜ୍ଜ୍ୱଳ ଦୃଢ଼ ବିଶ୍ୱାସ ଆସିପାରେ ଯେ ଈଶ୍ୱରଙ୍କ ବ୍ୟତୀତ ତୁମେ କିଛି କରିପାରିବ ନାହିଁ, କିମ୍ବା ସ୍ୱତଃ ତୁମ ଭିତରେ ଏପରି ଏକ ଅନୁଭବ ହୋଇପାରେ ଯେ ଏହି ଧାରାରେ ହିଁ ତୁମେ ସୁଖୀ ହୋଇପାରିବ। ଏପରି ଏକ ଚୈତିକ ଅଭିପ୍ସା ତୁମ ଭିତରେ ଜାଗି ଉଠିପାରେ ଯେ ତୁମେ କେବଳ ଭଗବାନଙ୍କର ହେବ। ତୁମେ ମନକୁ ମନ କହିବ, ମୁଁ ମୋର ନୁହେଁ, ଏବଂ ଏହିପରି କହୁ କହୁ ତୁମେ ସତ୍ୟ ପାଖରେ ତୁମର ସମସ୍ତ ଦାୟିତ୍ୱ ଅର୍ପଣ କରିଦେବ। ତାପରେ ଆସିବ ଆତ୍ମୋତ୍ସର୍ଗ। ହେ ପ୍ରଭୁ, ଆପଣଙ୍କ ଆଗରେ ହେଇ ମୁଁ ଠିଆ ହୋଇଛି, ନାନାଦି ଗୁଣ ଓ ଅଗୁଣରେ ପରିପୂର୍ଣ୍ଣ ପ୍ରାଣୀଟିଏ। ମୋ ଭିତରେ ଭଲ ଅଛି, ମନ୍ଦ ବି ଅଛି, ଆଲୁଅ ଅଛି, ଅନ୍ଧାର ବି ଅଛି। ମୁଁ ଯେପରି ଅଛି ସେହିପରି ଭାବେ ଆପଣଙ୍କୁ ଅର୍ପଣ କରୁଛି। ମୋର ସବୁକିଛି ଉଠାପଡ଼ାକୁ ନାନା ପ୍ରକାର ଦ୍ୱନ୍ଦ୍ୱାତ୍ମକ ପ୍ରବେଗ ଗୁଡ଼ିକୁ ଏବଂ ନାନାଦି ପ୍ରକାର ସ୍ୱଭାବ ଚରିତ୍ରକୁ ମଧ୍ୟ ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି। ମୋତେ ନେଇ ଆପଣଙ୍କ ଯାହା ଇଚ୍ଛା ତାହା ହିଁ କରନ୍ତୁ। Thank you.